ପଥୁରିଆ ଅନାବନା ଜାଗାରେ ସୁନାରକ୍ଷିତ, ଯେଉଁଠି ଦିନେ ଘାସ କରୁ ନଥିଲା ଆଜି ସେଠି ହସୁଛି ସବୁଜ ଫସଲ। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ବରୁଣପୁର ଗାଁର ରଞ୍ଜିତ ବିଷୋଇ ପାଠ ପଢ଼ି ଭାବିଥିଲେ ଚାକିରି କରିବେ, କିନ୍ତୁ ଆଜି ସେ ଜଣେ ସଫଳ ଚାଷୀ। କଦଳୀଠୁ ଆରମ୍ଭ କରି ଷୋଳଶହ ଗଛ ରହିଛି ଏଠାରେ। ଏଥିସହ ସଜନା, କାଜୁ, ଖମ୍ବଆଳୁ, ଫୁଲକୋବି, ଟମାଟୋ, ବାଇଗଣ ଭଳି ବିଭିନ୍ନ ପନିପରିବା ଚାଷ ହୋଇଛି। 2019 ବର୍ଷରେ ଆରମ୍ଭ ହୋଇଥିବା ଏହି କୃଷି ଫାର୍ମଟି ଖୁବ୍ ସୁନ୍ଦର ଭାବରେ ଗଢ଼ି ଉଠିଛି। ରଞ୍ଜିତଙ୍କ ଚାଷ ପ୍ରତି ଆଗ୍ରହ ଦେଖି ଉଦ୍ୟାନ ବିଭାଗ ସହଯୋଗର ହାତ ବଢ଼ାଇଛି। ପଡ଼ିଆ ପଡ଼ିଥିବା ନିଜର 5 ଏକର ଜମିରେ ଏବେ ସୁନାର ଫସଲ ଫଳାଇ ପାରିଛନ୍ତି ରଞ୍ଜିତ। ପୂର୍ବରୁ ଏଠି ପୁରା ମାଟି ଜଙ୍ଗଲ ହେଇକିରି ଥିଲା, ପଥର ଚାରିପଟେ ଥିଲା। 2019 ସାଲରେ ୟାକୁ ସମତୁଳ କରିକିରି ମୁଁ କାଜୁ ଗଛ ଲଗାଇଲି। କାଜୁ ଗଛ ପ୍ରାୟ 500 ଗଛ ଲାଗିଛି। ତାପରେ ଆମେ ଏଠି ଅମୃତଭଣ୍ଡା 1200 ଗଛ ଦେଇଛନ୍ତି, ଆଉ ମୁନିକା ଗଛ 1000 ଗଛ ଦେଇଛନ୍ତି। ୱାଲେଣ୍ଟିନା ଫୁଲକୋବି ବି ଏଠି ହୋଇଥିଲା, ଝୁଲୁଣ ଲଗା ହୋଇଥିଲା। ଇଣ୍ଟରକ୍ରପ୍ ଅଛି ଏଠି, 2-4 ଜଣ ପୁରା ଲୋକ ଏଠି ରହୁଛନ୍ତି କାମ କରିବା ପାଇଁ। ଆମର ମାର୍କେଟିଂ ବୋଲେ ପାଖରେ 3 କିଲୋମିଟର ଦୂରରେ ଅଛି ମୁଜାଗଡ଼, ଆଉ ଭଞ୍ଜନରୁ ଗଲେ ଏପଟେ 12 କିଲୋମିଟର। ଦୁଇଟି ଯାହା ମାର୍କେଟିଂ ପାଇଁ ହେଉଛି, କିନ୍ତୁ ପାଖର ଯେଉଁ ବେପାରୀମାନେ ଅଛନ୍ତି ବ୍ୟବସାୟ, ସେମାନେ ଆସୁଛନ୍ତି ଫିଲ୍ଡ ଭିତରୁ ନେଇଯାଆନ୍ତି ସେମାନେ। ମୁଁ କହିବି ଯେ 100ରୁ 100% ଉଦ୍ୟାନ ବିଭାଗର ସହଯୋଗରେ ହେଇଟି, ଆଉ ମୋତେ ବି ଖୁସି ଲାଗୁଛି। ମୋତେ ଅଧିକ ସହଯୋଗ କରିଛନ୍ତି ଆମର କ୍ଷେତ୍ର ପରିଦର୍ଶକ ପଙ୍କଜ ଲୋଚନ ପ୍ରଧାନ। କ'ଣ କରାହେବ, କେଉଁ ଟାଇପ୍ରେ ମାନେ ଲାଇନ୍ କରିକିରି ଗାତ ଖୋଳା ହେବ, ଗଛକୁ କ'ଣ ହେଇଗଲା ବୋଲି ସେ ସାଙ୍ଗେ ସାଙ୍ଗେ ଫୋନ୍ କରି ତାଙ୍କେ ଯେଉଁଟା କହିବେ କହିବେ, ନହେଲେ ସମ୍ବି ସାର୍ ଆମର ଯିଏ ଉଦ୍ୟାନ ବିଭାଗର ସହକାରୀ ଅଧିକାରୀ ଅଛନ୍ତି ତାଙ୍କୁ ଫୋନ୍ କରି ପଚାରିବେ ଯେ ସାର୍ ଏମିତି ହେଇଛି କ'ଣ କରିବା। ସାଙ୍ଗେ ସାଙ୍ଗେ ଆମେ ପ୍ରତିକାରର ବ୍ୟବସ୍ଥା ବି କରିକିରି। ହଁ, ମୁଁ ଯୁବ ସମାଜ ପାଇଁ କହି ଯେ ସମସ୍ତେ କୃଷି ପ୍ରତି ଆଗ୍ରହ ହୁଅନ୍ତୁ। ଏଇଭଳି ଯାହାର ଯେଉଁ ଜାଗାରେ 5 ଭରଣ 10 ଭରଣ 25 ଭରଣ ଏମିତି ଜାଗା ଅଛି, ସେ ଜାଗାରେ ଏମିତି କ୍ରପ୍ ଲଗାନ୍ତୁ। ଅମୃତଭଣ୍ଡା ହେଉ କି ମୁନିକା ହେଉ କି କଦଳୀ ହେଉ, ମାନେ ଉଦ୍ୟାନ ବିଭାଗ ସହ ଯୋଗାଯୋଗ କରି ଯଦି ଏମିତି ଲଗାଇବେ ନିଶ୍ଚିତ ରୂପେ ଉପକୃତ ହେବେ। ଆମେ ତାଙ୍କୁ ପ୍ରଥମେ କହିଲୁ ଆପଣ କାଜୁ ଆରମ୍ଭ କରନ୍ତୁ, କାଜୁ ତ କାଜୁ ପରେ ସେ ଆମେ ତାଙ୍କୁ ଦେଖିଲୁ ଏଠି ମାନେ ପନିପରିବା ପାଇଁ ମଧ୍ୟ ଉପଯୋଗ ଜାଗା ଅଛି। କାଜୁ ହେଲା, ପନିପରିବା ହେଲା, ତାପରେ ଲାଗିଲା ଆମର ଏଠାରେ ଅମୃତଭଣ୍ଡା, ଅମୃତଭଣ୍ଡା, ସଜନା, କଦଳୀ। ଏହିଭଳି ଭାବରେ ଆମେ 5 ଗୋଟି ଫସଲ ପର୍ଯ୍ୟାୟକ୍ରମେ ଏ ଫିଲ୍ଡରେ ନେଲୁ, ଏବଂ ଆଜି ଆପଣ ଯାହା ଦେଖୁଛନ୍ତି 5ଟି ଯାକ ଫସଲ ଏଇ ଫିଲ୍ଡରେ ଭଲ ଭାବରେ ହେଇଛି। ଏବଂ ତାଙ୍କୁ ମଧ୍ୟ ଜଣେ ଯୁବ ଚାଷୀ ହିସାବରେ ମଧ୍ୟ ଏହି ଅଞ୍ଚଳରେ ମଧ୍ୟ ସେ ପ୍ରସିଦ୍ଧି ଲାଭ କରିପାରିଛନ୍ତି। କରୋନା ସମୟରେ ଲୋକେ କାମଧନ୍ଦା ପାଉନଥିବା ବେଳେ ପ୍ରତିଦିନ ଏହି ଫାର୍ମରେ 40ରୁ ଉର୍ଦ୍ଧ୍ୱ ଲୋକଙ୍କୁ କାମ ଯୋଗାଇଛନ୍ତି ରଞ୍ଜିତ। ଏଠାରେ ସମ୍ପୂର୍ଣ୍ଣ ଅର୍ଗାନିକ ଭାବେ ଚାଷ କାର୍ଯ୍ୟ କରାଯାଏ, କୌଣସି ମେଡିସିନ୍ ବ୍ୟବହାର କରାଯାଇନଥାଏ। ଏଠାରୁ ଉତ୍ପାଦନ ପନିପରିବାଗୁଡ଼ିକୁ ଭଞ୍ଜନଗର ସମେତ ନିକଟସ୍ଥ ବଜାରକୁ ଯାଇଥାଏ। କାଜୁ ତ ଲଗାଇଲୁ, ବା ଅମୃତଭଣ୍ଡା ଲଗାଇଲୁ, ମୁନିକା ଗଛ ଚାଷ ସବୁ ସଫାସୁତୁରା କରୁଛୁ, କଦଳୀ ଗଛର ମୂଳ ସଫାସୁତୁରା କରୁଛୁ, ତାପରେ ବଣ ଜଙ୍ଗଲ ସଫାସୁତୁରା କରି କାଜୁ ନେମ୍ବୁ ସବୁ ଲଗାଲଗି କରୁଛୁ। 4 ମାସ ହେଲା ଯେଉଁ କାମ କରି ଲକଡାଉନ ଭିତରେ କିଛି କାମ ନ ମିଳିବା ଯୋଗୁଁ ବହୁତ ଖୁସିରେ ଆମେ କାମ କରୁଛୁ। ଲକଡାଉନ ତ କୁଆଡ଼େ କାମ ନାହିଁ, ଏଠି ତ 3-4 ମାସ ହେଲା କାମ କରୁଛୁ ରଞ୍ଜିର। କାଜୁ ଗଛ ଲଗା ହେଲା, ଏକାନି ନେମ୍ବୁ ଗଛ ଲଗା ହେଲା, ଆଉ ଏଇ ଫିଲ୍ଡରେ ତ ଦେଖୁଛ ଆଉ ମୁନିକା ନାଗିଛି, କଦଳୀ ନାଗିଛି, ଅମୃତଭଣ୍ଡା ନାଗିଛି। 1 ବର୍ଷ ପୂର୍ବରୁ ଯିଏ ରୋଜଗାର ପାଇଁ ଚାକିରି ଖୋଜୁଥିଲେ, ସିଆଇଜି 40 ଜଣଙ୍କୁ ରୋଜଗାର ଯୋଗାଇବା ସହ ନିଜେ ସ୍ୱାବଲମ୍ବୀ ହୋଇପାରିଛନ୍ତି। ଗଞ୍ଜାମ ଜିଲ୍ଲା ଭଞ୍ଜନଗରରୁ ଧନଞ୍ଜୟ ପଟ୍ଟନାୟକଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।